ଆଜି ମୁଁ ବନେଇବି କାକୁଡ଼ି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଗୋଟେ ପାଉ କାଟିକିରି କାକୁଡ଼ିଟାକୁ କାଟିକିରି ଆଳୁ ଗୋଟେ ମିଶାଣକୁ କାଟିକି ଚିଙ୍ଗୁଡ଼ି ପାଉଟି ଅଦା ରସୁଣ ପେଷ୍ଟ ପିଆଜ ଗୋଟେ କାଟି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି। କଢ଼େଇରେ ଟିକେ ତେଲ ଦେଇକିରି ଚିଙ୍ଗୁଡ଼ିକି ସନ୍ତୁଳେଇ ନେବା। ଅଳ୍ପ ଟିକେ ଖାଲି ସନ୍ତୁଳେଇବା ପାଣି ମରିଲା ପରେ। ହଳଦୀ ଗୁଣ୍ଡ ଟିକେ ଦେଇ ତାପରେ କଢ଼େଇରେ 2 ଚାମଚ ତେଲ ଢାଳି ସୋରିଷ ଟିକେ ଫୁଟଣ ଜିରା ସୋରିଷ ଫୁଟେଇବା। କାଟିଥିବା ପିଆଜ ଦେଇଦେବା। ପିଆଜ ହେଲେ ଅଦା ରସୁଣ ପେଷ୍ଟ ଦେଇକି ଭାଜିବା। କଟା ପିଆଜ ଟମାଟୋ ଦେଇଦେବା, ଲୁଣ ଦେଇଦେବା। ଟମାଟୋଟା ଯେମିତି ବେଗି ସିଝିଯିବ। ହଳଦୀ ଗୁଣ୍ଡ ଅଧା ଚାମଚ, ମରିଚ ଗୁଣ୍ଡ ଅଧା ଚାମଚ ଦେଇ ଭଲ ଭାବେ ଭାଜିବା। ଟିକେ ପାଣି ଦେବା ଯେମିତି ମସଲାଟା ପୋଡ଼ିଯିବ। ତାପରେ ଧନିଆ ଗୁଣ୍ଡ ଅଧା ଚାମଚ ଦେଇକିରି ଭଲକିରି କଷି ନେବା। କାକୁଡ଼ି ଆଳୁ କାଟିକି ରଖିଥିଲି ପକାଇ ଭାଜିବା। ଆଳୁକୁ କାକୁଡ଼ିକି ଛୋଟ ଛୋଟ କରି କାଟିବ। ବାଇଗଣ ଦେଲେ ବି ହେବ, ଯେ ମୁଁ ବାଇଗଣ ଦେଇନି। ଭଲକିରି ଭାଜି ଟିକେ ଚିକେନ୍ ମସଲା ପାଉଡ଼ର ଦେଇଦେବା। ଭଲ ଭାଜି ଚିଙ୍ଗୁଡ଼ି ସନ୍ତୁଳିକି ରଖିଥିଲେ ଦେଇଦେବା। ପାଣି ଦେଇଦେବା। ମୁଁ କାକୁଡ଼ି ଦେଖିକିରି ପାଣି ଦେଇଛି, ତୁମେ ଯେତିକି କାକୁଡ଼ି ନେବ ସେଇ ଅନୁସାରେ ପାଣି ଦେବ। କାକୁଡ଼ି ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା।